ଜୟ ଜଗନ୍ନାଥ ସାଙ୍ଗମାନେ, ମିତାଲିସ୍ କ୍ରିଏଟିଭ୍ ୱାର୍ଲଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ପରିବେଶଟା ଥଣ୍ଡା ଟିକେ ପଡ଼ିଛି। ଆଜି ବର୍ଷା ହେଉଛି, ସାମାନ୍ୟ ଝିପଝିପ ବର୍ଷା ହେଇଛି। ବହୁତ ସୁନ୍ଦର ଲାଗୁଛି ବାହାର ପରିବେଶ, ଆଉ ଟିକେ ଟିକେ ଥଣ୍ଡା ମଧ୍ୟ ପଡ଼ିଛି। ଏଠି ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ବର୍ଷା ହେଇଛି। ସବୁଆଡ଼େ କେମିତି ଫର୍ଚା ପୁରା ସୁନ୍ଦର ଦେଖାଯାଉଛି। ବର୍ଷା ପରେ ଅଳ୍ପ କଳିଆ ଖରା ଆସିଛି। ଫ୍ରେଣ୍ଡସ୍, ଏଇ ସୁଯୋଗରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖାସି ଗୋଡ଼ର ଝୋଳ। ଏ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ, ଆଉ ଏହା ମଧ୍ୟ ଦେହ ପାଇଁ ବହୁତ ହିତକର। ତ ଚାଲନ୍ତୁ, ଏ ରେସିପିଟିକୁ ବନେଇବା ପାଇଁ ମୁଁ କ'ଣ ନେଇଛି ଦେଖିନେବା। ଦେଖନ୍ତୁ, ଖାସି ଗୋଡ଼କୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି ପ୍ରଥମେ ସଫା କରି କାଟି ନେଇଛି। ତାପରେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ସବୁଥିରୁ ଗୋଟେ ଗୋଟେ ଚାମଚ, ଆଉ ଲାଷ୍ଟରେ ମିଟ୍ ମସଲା 1.5 ଚାମଚ ମିକ୍ସ କରିଛି। ଆଉ ତା ସାଙ୍ଗରେ ଏଇଠି ବାଟିକି ନେଇଥିବା ମସଲାରେ ପିଆଜ, ରସୁଣ ଆଉ ଅଦା, ଗୋଟେ ବଡ଼ ପିଆଜ ଆଉ ରସୁଣର 2ଟି ମୁଣ୍ଡି ଚୋପା ଛଡ଼େଇକି ନେଇଛି, ଆଉ ତା ସହିତ 1.5 ଇଞ୍ଚର ଅଦା, ତାକୁ ମୁଁ ପେଷ୍ଟ କରି ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରି ନେଇଛି ଖାସି ଗୋଡ଼ ସହିତ। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଲୁଣ। ଏଥିରେ ଆମେ ଅଳ୍ପ ଲୁଣ ଦେବା, ତାପରେ ଆମେ ଝୋଳ ଅନୁସାରେ ଲୁଣ ମିଶାଇବା। ଆଉ 2 ଚାମଚ ସୋରିଷ ତେଲ ଗୋଳେଇ ନେଇଛି। ଭଲ ଭାବରେ ମିକ୍ସ କରିନେବା ପ୍ରଥମେ। ତାକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବା ମ୍ୟାରିନେଟ୍ କରିକି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ପ୍ରେସର୍ କୁକର୍ ନେଇଯାଇଛି। ସେଇଥିରେ ଦେଇଦେବା ସୋରିଷ ତେଲ। ତେଲ ଅଳ୍ପ ଗରମ ହେଇ ଆସିଲା ପରେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କାକୁ। ତା ସହିତ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ମଧ୍ୟ ପକାଇ ଦେଇଛି ଗରମ ତେଲରେ। ଆଉ ଦେଇଦେବା ଗୋଟେ ତେଜପତ୍ର। ପିଆଜ ଟିକେ ଲାଲ ହୋଇକି ଭାଜି ଆସିଲା ପରେ ଆମେ ଏଠି ଦେଇଦେବା ଏ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଖାସି ଗୋଡ଼କୁ। ଫ୍ଲେମ୍କୁ ଏଇ ଟାଇମ୍ରେ ଫୁଲରେ ରଖିବେ। ଆଉ ସବୁ ମସଲା ଗୁଡ଼ିକୁ ମଧ୍ୟ ଏ ସାଙ୍ଗରେ ଆମେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ଗୋଳା ଗୋଳି କରି ମିକ୍ସ କରିନେବା ଆଉ କିଛି ସମୟ ଭାଜି ନେବା। ଦେଖନ୍ତୁ, 5ରୁ 6 ମିନିଟ୍ ମୁଁ ଆକୁ ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଅଳ୍ପ ଏଥିରେ ଟିକେ ମସଲା ଲାଗି ଆସୁଛି। ତାପରେ ଆମେ ଏଇଠି ଦେଇଦେବା ଟିକେ ପାଣି, ଯାହାଦ୍ୱାରା ମସଲା ଆଉ ଆମର ଏ ଗୋଡ଼ ଗୁଡ଼ିକ, ଖାସି ଗୋଡ଼ ଆଉ ମସଲା ସହିତ ଭଲ ଭାବରେ ଗୋଳେଇ ହେଇକି ଭାଜି ହେବ। ମିକ୍ସ କରିସାରିଲା ପରେ ତାକୁ ଆମେ ଆଉ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିଦେବା। ଫ୍ଲେମ୍କୁ ଏଇ ଟାଇମ୍ରେ ମିଡ଼ିୟମ୍ ଟୁ ଲୋରେ ରଖିବା। ଆଉ ଥରେ ଘୋଡ଼ଣୀକୁ ଖୋଲି ନେବା। ଖୋଲି ନେଇକି ଟିକେ ମିକ୍ସ କରିବା। ଦେଖିପାରୁଥିବେ, ଏଥିରେ ଅଳ୍ପ ତେଲ ବାହାରି ଆସିଲାଣି, ମସଲା ଆମର କଷି ହୋଇଯାଇଛି। ତାକୁ ପୁଣି ଆମେ ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଠି ଦେଖିପାରୁଥିବେ, ଭଲ ଭାବରେ ମସଲା ସହିତ ଖାସି ଗୋଡ଼ ଗୁଡ଼ିକ ମିକ୍ସ ହୋଇକି ଭାଜି ହୋଇଯାଇଛି, କଷି ହୋଇଯାଇଛି। ତାପରେ ଆମେ ଏଠି ଅଳ୍ପ ଗରମ ପାଣି ଦେଇକି ତାକୁ ଗୋଳା ଗୋଳି କରିନେବା। ଯେତିକି ଗ୍ରେଭି ଦରକାର, ସେହି ଅନୁଯାୟୀ ଆପଣ ପାଣି ଦେଇପାରିବେ। ମୁଁ ଏଇଠି ଦେଇଛି 3 ଗ୍ଲାସ୍ ପାଣି, କାରଣ ଖାସି ଗୋଡ଼ ଗୁଡ଼ିକ ସିଝିବା ପାଇଁ ଟିକେ ଲେଟ୍ ଲାଗିଥାଏ। ଆଉ ଏଠି ଦେଇଦେବା ଲୁଣ ସ୍ୱାଦ ଅନୁଯାୟୀ। ଫ୍ରେଣ୍ଡସ୍, ଆମେ ପ୍ରଥମେ ଲୁଣ ମ୍ୟାରିନେସନ୍ ଟାଇମ୍ରେ ମଧ୍ୟ ଦେଇଥିଲେ। ଏବେ ଅଳ୍ପ ଦେବା ଲୁଣ ଦେଖିକି ଝୋଳ ସହିତ। ତାପରେ ଦେଇଦେବା ଅଳ୍ପ ଗରମ ମସଲା ପାଉଡ଼ର, ମିକ୍ସ କରିନେବା। ତାପରେ ଆକୁ ଆମେ 10ରୁ 12ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଖାସି ଗୋଡ଼ ଆମର ବଢ଼ିଆ ସେ ସିଝିକି ପୁରା ରେଡ଼ି ହୋଇଯାଇଛି। ତ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ପାଇଁ ରହୁଛି। ଖୁବ୍ ଶୀଘ୍ର ଆଉ ଗୋଟେ ରେସିପି ନେଇକି ଆସିବି। Thank you.